କାନକୁ ଛାପୁଡ଼ ଟାକଟା ସିନା ଲିଭି ଯାଇଛି ହେଲେ ଜଖମଟା ଏପର୍ଯ୍ୟନ୍ତ କମି জখম দেই ছোট মলম দেই তব তো সাহারা বনভূমিরে বনো ধোয়া অঞ্জারাটা তোমায় পানি দেখিলে যেমিতি তা হঠাৎ শোষটা মরি যা তোকে ঠিক সেটি দেখিলাম পরে মোর শোষ মরি যাইছে আলো তবে পানি দেই মোর শোষ ভেটেই দেই যা আলো ভাই ঘরে কেହି নাହାନ୍ତି ଆଉ ତ ସାବତ ମା ତାକୁ ଏତେ ଟଙ୍କା ଦେଇଛି ଯେ ସେ ଟଙ୍କା ବଳୁ ବଳୁ ଆମେ ଆମ କାମ ସାରିଦବା ଆଦିମ କାଳର ଭୋକ ଆଲୋ ପାଣି ନୁହଁ ତୋ ରକ୍ତ ଦେଇ ମୋ ଶୋଷ ମେଣ୍ଟେଇ ଦେଇ ଏମିତି ଛାଡ଼ିବି ନା ବର୍ଷର ତଳର ନିଆଁ ମୋ ଛାତି ଭିତରେ ଚଢୁଛି ମୋ ବାପା ସୁବ୍ରତ ଦାସ ଆଉ ସେ ସତ୍ୟବ୍ରତ ମହାପାତ୍ର ଏଇ ଦୁଇ ଜଣଙ୍କ ସାକ୍ଷୀ ଉପରେ ମୋ ବାପାକୁ ଫାଶୀ ହେଇଗଲା ଏମିତି ଦୌଡ଼ି ଭଳି କେତେ ଲୋକଙ୍କ ହାତ ଧରିଛି ଗୋଡ଼ ଧରିଛି ହେଲେ ମୋ କଥା କେହି ଶୁଣିଲେନି ଆଉ ଆଜି ତତେ କେମିତି ଛାଡ଼ିଦେବି ଆଜି ଏଇଠି ତୋରି ଘରେ ମୁଁ ତତେ ଦର୍ଶନ କରି Mausi! Mausi! 20,500 ହାଡ଼ ନାହିଁ ମୋ ଖାଲି ମାଉସ ବହୁତ ବଢ଼ିଆ ଓ ତାହେଲେ ଏଥର ଆସୁଛି ମାଉସୀ ଆସିବି ମାଉସୀ ତମ କଥା ନିଶ୍ଚୟ ରକ୍ଷା କରି भाई पूजा करी गले मोला मु केमिति जानिबी
କେଜାଣି ଲୋ ମା ଏ ଆଜିକାଲିର ଟୋକା ଟୋକିଆ ମନ ରାଜିରେ ଘର ଛାଡ଼ି କୁଆଡ଼େ ଚାଲି ଯାଉଛନ୍ତି ସେ ଯଦି ସେମିତି ପୂଜା ମୋର ଝିଅ ସୁବ୍ରତ ଦାସର ଝିଅ ମୋର ଝିଅ କେବେ ମୋ ମୁହଁରେ କଳା ବଳି କୁଆଡ଼େ ଯାଇପାରିବନି ସେ ବିଶ୍ୱାସ ଭରସା ତା ଉପରେ ମୋର ଯଥେଷ୍ଟ ଅଛି ସବୁବେଳେ ତୁମ ଗୋଟାଏ ତମ ମୁହଁକୁ ଝିଅ ସାରା ଟୋକା ଧରିକି ଥାଇ ଥାଇ ହଉଛି ବାପାର ସରାକୁ ଛୁଳି ପଡୁଛି ତମେ ମା ଏଇ ଝିଅ ନାଁରେ ଏମିତି କଥା କହିବାକୁ ତୁମ ବିବେକ ଟିକେ ବାଧା ଦଉନି ଏଡ଼ିକି ବକଟେ ହେଇଥିଲା ଏଡ଼ିକି ବକଟେ ହେଇଥିଲା ଝିଅଟା ମୋର ତା ମା ମରିଗଲା ସମସ୍ତେ ମତେ କହିଲେ ସୁବ୍ରତ ତୁ ଆଉ ଗୋଟାଏ ବାହା ହେଇ କାହାରି କଥା ମୁଁ ଶୁଣି ନଥିଲି କାହାରି କଥା ମୁଁ କାନକୁ ନେଇ ନଥିଲି ହେଲେ ସେଇ ଝିଅଟା ଖନେଇ ଖନେଇ ଆସି କହିଲା ବାପା ମୋ ପାଇଁ ତୁମେ ନୂଆ ମାଆଟିଏ ଆଣ କେବଳ ତାରି କଥା ରଖିବାକୁ ଚାହିଁ ଆଉ ଥରେ ଟିକେ ହସ ଦବା ପାଇଁ ତାକୁ ପାଳି ପୋଷି ମଣିଷ କରିବା ପାଇଁ ମୁଁ ତୁମକୁ ଦ୍ୱିତୀୟ ବିବାହ କଲି ହେଲେ କଣ କଲ ତୁମେ ମା ଛେଉଟା ଝିଅଟା ଟିକେ ମାର ସ୍ନେହ ମମତା ପାଇବା ପାଇଁ ତୁମ ପରତକାରୀ ତଳେ ଯାଇ ମୁହଁ ଲୁଚଉଥିଲା ତା ପାଇଁ ତୁମେ ପରତକାରୀଟାକୁ ଚିରି ଦେଲ ମାର ତୁମେ ମାୟା ଦେଇ ପାଲଟି ଗଲ ସବୁବେଳେ ମୋ ଉପରେ ଦୋଷ ଦବା ତମର ଗୋଟେ ହାତ ରଖିଆ ଖାଇଗଲାଣି ଗଣପତି କରନି ସାଇ ପଡ଼ିଶା ଲୋକ ଶୁଣିଲେ ନାଚ ମାରି ଯୁଆଡ଼େ ଯାଉଛି ଯାଉ ବାହାଘର ଖର୍ଚ୍ଚରୁ ତ ଆମେ ବଞ୍ଚିଗଲେ କେତେ ଝିଅ ଆଧାର ଆଧିରେ ହେଇ ଯାଉଛନ୍ତି ନା ମୁଁ ଜାଣିଲ ମା ମୋର କେତେ କେତେ କାମ ପଡ଼ିଛି ମୁଁ ଜାଣି ରମଣୀ ଏତେ ଟଙ୍କା ଏତେ ଟଙ୍କା ତମେ କୋଉଠୁ ଆଣିଲ ମୁଁ ପଚାରୁଛି ଏତେ ଟଙ୍କା କୋଉଠୁ ଆଣିଲ କିଏ ଦେଲା ତମକୁ ଏତେ ଟଙ୍କା ମତେ ଲାଗୁଛି ଏ ଟଙ୍କା ପାଇଁ ତୁମେ ମୋ ଝିଅଟା କୋଉଠି ବିକି ଦେଇଛ କହିଦଉଛି ମୋ ମୁଣ୍ଡରେ ଅଠା ବୁଳଉନି ସେ ବିଷୟରେ ମୁଁ କିଛି ଜାଣିନି କହିଦଉଛି ଫଳରେ କୋଉ ପୂଜା କୁଆଡେ ଯାଇଛି ଦାନ ହେଲା ମାରିବ ନା କଣ ମାରିଦେବି ଚିରିଦେବି ତୁମକୁ ମୋ ଝିଅର ସନ୍ଧାନ ନ ପାଇଲେ ଜୀବନରୁ ମାରିଦେବି ମୋ ଝିଅରେ ହାତ ଦିଅନି ମୋ ପୁଅ ପୋଲିସ ଚାକିରି କରିଛି ଆଗରେ ପୁରା ଶାନ୍ତି ଦବନି ଅଚ୍ଛା ମାଇକି ନିଅ ମତେ ଧର ଦଉଛୁ ମତେ ମୋ ପୁଅ ପୋଲିସ ଫଳରେ କୋଉ ପୂଜା କୁଆଡେ ଯାଇଛି ମୁଁ ଜାଣିନି ବାପା ଅଣିଯିବ ବାପା ମୋ କିନ୍ତୁ ମାରୁଛନ୍ତି କି କଣ ତୁ ପାଇଁ କେତ କାହିଁକି କହୁନ ପାଟିରେ କଣ ଭଙ୍ଗା ବସିଗଲା ମୋ ଉପରେ ତ ଅନ୍ଧିରା ଦେଖେଉଥିଲ ଏଥର କୁହ ଓହୋ ମୁଁ କଣ ହେଇଛି କଣ କହିବି ରାଇସୁ କଣ କହିବି ସେ ପୁରା କାହା ସାଙ୍ଗରେ ଗଲା କି ମଲା ମତେ ଜଣାଇଲାନି ହେଲେ ତୋ ବୋପା ମତେ ମାରିକି ମୋ ମୁହଁ ସବୁ ଆଉଥରେ ତମ ବାପା କଣ ଭଲ ନାହିଁ କଣ ଯାଇছে ଗୋଟେ ଟୁକାକୁ ଭଲ ପାଇ ଆମ ମୁହଁରେ ଚୂନ କାଳି ପୁଳି ଦେବାକୁ ଗଙ୍ଗା ଅପବିତ୍ର ହେଇଯାଇପାରେ ଗଙ୍ଗା କାହା ପାଇଁ ଅପବିତ୍ର ହେଇଯାଇପାରେ ତାଙ୍କ ଗତିଗତ ଉତ୍ତର ଦେଇପାରନ୍ତି ହେଲେ ମୋ ବାପା କେବେ ସେ ଭୁଲ କରିପାରିଲା ସତକ ବୋଉ ଅପା କରିଯାଇଛି ସତକ କହୁଛି ଆରେ ଡାହାଣୀଟା ଝିଅଟାକୁ ମୋର ଘର ବାହାରେ କରିଦେଇଛି ଏ ବୋଉ ତୋତେ ତମ ମିତ୍ର ହେଇଗଲୁ କେମିତି ତୋର ଦୟା ମାୟା ମମତା କିଛି ନାହିଁ ଶେଷରେ ମୋ ବାପାକୁ ତୁ ଘରୁ ବାହାର କରିଦେଇଛୁ
ଏମିତି ହେଲେ ମୋ ପାଖକୁ ମୁଁ ଖୋଜି ଖୋଜି ଘରକୁ ପଳେଇବି ଆଉ ତାପରେ ତୋ ବିଚାର କରିବି ଆୟୁଷ आखी कांदुचिना लुह कांदुची आखी कांदुचिना लुह कांदुची आखी लुह कांदुची आखी कांदुची लुह कांदुची एपा कॉलेज बाबा कॉलेज तर କିଛି କହୁନୁ କାଇଁ କଲେଜ ବାବା ସବୁ ସରିଯାଇଛି ବାପା ତମ ବୁଝା ଅଛି ଗଙ୍ଗରୁ ଡଟ ମାରିଯାଇଛି କଳାକିରି ହେଇଯାଇଛି କାହିଁକି ନା ମୋ ଜଣେ ନର୍ସିଦାର ମୋ ଯାକୁ ଦେବୀ ଅସରେ ବସି ପୂଜା କରୁଥିଲେ मुझे केटा डॉक्टर भाई मुझे कॉफी अंदर मत फेंक के देला ए मोबाइल ମୁଁ କାହିଁକି ଏମିତି କଲୁ କଣ ପାଇଁ ଏମିତି କଲୁ ତୁ ବାବାଙ୍କୁ କେମିତି ବୁଝାଇ ଦେଲ ଭଲ ଦେବେ ୟା ଶିଳ୍ପୀ କେମିତି ବାହାରି ପାରିବ ନା ନିଜ ବଞ୍ଚି ପାରିବ ସେ କାହିଁକି ଏମିତି କଲୁ ନେତ୍ରମଣି ସତେ ତୁମେ ମା ନୁହେଁ ଡାହାଣୀ କେତେ ଆଶା କରିଥିଲି ମା ଛେଉଣ୍ଡ ଝିଅଟାର ବାହାଘର ହବ ଏ ଅଗଣାରୁ ତା ସବାରି ଉଠିବ ଶାଶୁ ଘରେ ଯାଇ ସୁଖରେ ସଂସାର କରିବ ଏ ଘରୁ ବିଦା ହେଲା ବେଳେ ତୁମେ ତା ଉପରେ ଆଶୀର୍ବାଦର ଅରୁଆ ଚାଉଳ ପକେଇବ ତା ବାହାରେ ତା ହାତରୁ କନକ ଅଞ୍ଚଳି ନବ ଏବେ କଣ କଲ ତୁମେ ସ୍ନେହ ମମତାର ଫୁଲ ବଦଳରେ ତା ଉପରକୁ ତୁମେ ଘୃଣା ଅପମାନର ଖଳି କଉଡ଼ି ପକେଇଦେଲ अरे बाहर तुम्हें राक्षसुरी पालनी करो अरे कहीं टोका भाई और जीवन को तुम्हें कौन से हाथ को टेकी देना और कलु नहीं और कलु में तू अरे वो जियो जीवन को तू बर्बाद कर देना नौका कर देना वो जियो जीवन को और जिया लगा यही चुके आज बरू तो लड़को कर दे जो नहीं तो पंडित जी भी तेरे मार दे भाई कौन कौन तरीके से वो ना रखा बोलो तो मोनो नो अलग छाई सब तो देखै कभी नहीं होते और तू रोड को देखो अब तो मां के में जन्म गला मां है पर अपना भन्न बनाना तो बटी रे ओही बाबरी बटर ना तो अपवित्र है जे बोल तने विश्वास करो विश्वास को स्वच्छ दर्पण से दर्पण थोड़े भांगी गले से मुह देखी हुए ना तू विश्वास को भांगी देचो जी खाऊंगा वो झीलटा को तो मारी दे अरे इतने निर्यातना पर भी आज हम गचियता दिन राति तो गोड़ बड़ू थिला ताको तो यही पुरस्कार देलो एमिति कुश्चित काम करबा पूर्व तो विवेक के बाधा देवानी तो पंचर भांगी गलानी ये काई है चले बाहर माछी समरो
ଭାଇ ଜଣେ ବଳି ଶକ୍ତିର ହେଇସାରିଛି ବାପା ସେ ତ କଥା ଦଉଛି ନିଶ୍ଚୟ ତତେ ନ୍ୟାୟ ଦବ ମାର ସେ ଲୋକଟାର ନାଁ କହ ତା ଶାନ୍ତି କଣା କରିବୁ କଲିଜା ଟାଣି ଆଣିବି ସେ ଲୋକଟା କିଏ ପିଛୁ ବାସା ପିଛୁ ବାସା ମୁଁ ତୋତେ ଛାଡ଼ିବି ମୋ ଉପରେ ଯୋଉ କ୍ଷତି କରିଦେଇଛୁ ମୁଁ ତୋର ନେଚର ପନିଶମେଣ୍ଟ ଦେବି ମୁଁ ମାରିବ ଆୟୁ ସେ ଲୋକଟାକୁ ଆରେଷ୍ଟ କରି ତାକୁ ଜେଲ ପଠେଇ ଦେଇପାରିବୁ ପାରିବୁ ବାପା ମୁଁ ତ ବାବୁ ଇନ୍ସପେକ୍ଟର ଆୟୁଷ ସିନିୟର କରି କହୁଛି ବାପା ସେ ମୋ ଉପରେ ଯୋଉ କ୍ଷତି କରିଦେଇଛି ପ୍ରତିଶୋଧ ନେବି ଆଉ ଗୋଟେ ବର୍ଷ ନେଲେ ତୋ ପାର ଇଜ୍ଜତ କଣ ଫେରି ଆସିବ ସାଙ୍ଗ ମାର ଖାଇ ସବୁ କଥା ଶୁଣି ସାରିଛି ତାହେଲେ ତୁ କରେ ସାଙ୍ଗ ଏ ପରିସ୍ଥିତିରେ ଆମେ କରିବା କଣ କିଛି ନାହିଁ ଏ ପରିସ୍ଥିତିରେ ବରଂ ଆମେ ନୀରବ ରହିଯିବା ଭଲ ହବ ନାଇଁ କଥା ଏଇଟା କେବେ ବି ସମ୍ଭବ ନୁହଁ ମୁଁ ଜଣେ ପୋଲିସ ଅଫିସର ହେବି ମୋ ଭଉଣୀ ପ୍ରତି ହେଇଥିବା ନିର୍ଯାତନା ଦେଖିବୁ ରହିବି କେମିତି କଣ କରିବୁ ଆରେଷ୍ଟ କରିବୁ କିଛି ଲାଭ ହବନି ପଲିଟିକାଲ ପ୍ରେସର ପକେଇ ଗୋଟେ ଘଣ୍ଟା ଭିତରେ ଖଲାସ ହେଇଯିବ ଯଦି ଏ କଥାଟା ବାହାରେ ପ୍ରକଟ ହେଇଯାଏ ତମ ପରିବାରଟା ବଦନାମ ହବ ତମେ ରାସ୍ତାରେ ମୁଣ୍ଡ ଟେକି ବାଟ ଚାଲିପାରିବନି ତାମାନେ ଆପଣ କହୁଛନ୍ତି ସତ୍ୟ ଠିକ କହୁଛୁ ଲୋ ମା ବାଘର କାମୁଡା ଠାରୁ ଘୋଷର ଅପରାଧ ବେଶୀ ଭୟଙ୍କର ଆମର ତ ଯାହା କ୍ଷତି ହେଇଛି ତାକୁ ଆମେ ଭରଣା କରିପାରିବାନି କାହିଁକି କଥାଟାକୁ ଆଗକୁ ବଢେଇ ଲୋକ ହସା ହବା ବାବା ତମେ ବି ସେଇ କଥା କହୁଛ ଆରେ କହିବାକୁ ମୁଁ ବାଧ୍ୟ ହଉଛି କାହିଁକି ନା ମୁଁ ପା ଗୋଟେ ଝିଅର ବାପା ଏତେ ଆଶା କରିଥିଲି ମା ଜନ୍ମ ଝିଅଟାର ବାହାଘର ହବ ମୋ ଅଗଣାରୁ ତା ସବାରି ଉଠିବ ଶାଶୁ ଘରେ ଯାଇ ସୁଖରେ ସଂସାର କରିବ ସବୁ ଆଶା ସବୁ ସ୍ୱପ୍ନ ମୋର ପାଣିରେ ମିଳେଇଗଲା ଏତେ ସବୁ ଘଟଣା ଘଟିଗଲା ପରେ ତମ ଝିଅ ବାହା ହବ ବୋଲି ତମେ କେମିତି ଭାବେ ମାରୁଛ ବାହା ହବ ଲୋ ମା ତୁ ନିଶ୍ଚୟ ବାହା ହବ ତୋ ମତରେ ତୋ ପାଇଁ ସିନ୍ଦୁର ଦେଖିଲେ ତୋ ବାପାଟାର ଆତ୍ମା ବଡ଼ ଶାନ୍ତି ପାଇବ କିନ୍ତୁ ବାପା ଏମିତି କଣ ଯେ ମହାପୁରୁଷ ଅଛନ୍ତି ଯେ ମୋ ବାପାକୁ ବହୁ ତାଙ୍କ ଘରକୁ ନେଇଛି ମୁଁ ତାକୁ ମୋ ଘରର ବୋହୂକୁ ନେଇଯିବି ମୁଁ ତାକୁ କୁଳ ବୋହୂର ମର୍ଯ୍ୟାଦା ଦେବି ଚାहे करो के लिए दोस्त नहीं वो सोना से जो अपने सोचे एक बारे में नहीं ତତେ ମାରିବାକୁ ହବ ବାପା ଅତୀତ ଭୁଲି ଭବିଷ୍ୟତକୁ ଆପଣାଇ ନେବାକୁ ପଡିବ ମା ଜଣେ ଧର୍ଷି ତା ନାଁରେ କେବେ କଳଙ୍କିନି ନୁହଁ ଅନ୍ୟର ଭୁଲ ପାଇଁ ତୁ କାହିଁ ଶାସ୍ତି ପାଇବୁ ବରଂ ତୁ ଆମ କଥା ରାଜି ହେଇଯା ରେ ମା ଆମ କଥା ରାଜି ହେଇଯା ତୁ ପ୍ରସ୍ତାବରେ ରାଜି ହେଇଯା ରାଜି ହେଇଯା ବାପା ତୁ ରାଜି ହେଇଯା ରେ ମା ଏ କଥାରେ ତୁ ରାଜି ହେଇଯା अरे मेरे पापा इतने बड़ा पापा को करे बारे में नहीं मोती तो मते ठीक करो करे वो बेबे मते ठीक करो करे वो अरे मेरे पापा इतने बड़ा पापा को करे बारे में नहीं ए मां बारे में ହାତ ଯୋଡି ଭିକ ମାଗୁଛି ରେ ମା ତୁ ପ୍ରସ୍ତାବରେ ରାଜି ହେଇଯା ତୋ ମଥରେ ତୋ ପାଇଁ ସିନ୍ଦୁର ଦେଖିଲେ ଏ ବାପାଟାର ଆତ୍ମା ବଡ଼ ଶାନ୍ତି ପାଇବ ମୁଁ ତ ଗୋଡ଼ ତଳେ ପଡୁଛି ତୁ ରାଜି ହେଇଯା ରେ ମା